14 ବ୍ରହ୍ମାଣ୍ଡ କିପରି ସୃଷ୍ଟି ହେଲା? ଆମେ ସମସ୍ତେ ଜାଣିଛୁ, ଦକ୍ଷ ଯଜ୍ଞ ପରେ ଯେତେବେଳେ ସତୀ ପ୍ରାଣ ବିସର୍ଜନ କରିଦେଲେ, ସେତେବେଳେ ଶିବ କ୍ରୋଧିତ ହୋଇ ସତୀଙ୍କର ସେଇ ମର ଶରୀରକୁ ଧରି ବୁଲିବାକୁ ଲାଗିଲେ। ତାଙ୍କର କ୍ରୋଧ ଶାନ୍ତ ହେଲାନି। ତେଣୁ ଭଗବାନ ବିଷ୍ଣୁ ତାକୁ ନିଜ ସୁଦର୍ଶନ ଚକ୍ରରେ 14 ଖଣ୍ଡ କରିଦେଲେ। ତାପରେ ତାଙ୍କର କ୍ରୋଧ ଶାନ୍ତ ହେଲା। ତେଣୁ ଏହାର ତାତ୍ତ୍ୱିକ ଅର୍ଥ କ'ଣ? ଯେତେବେଳେ ଅହଙ୍କାରକୁ ଦମନ କରିବାକୁ ହୁଏ, ସେତେବେଳେ ସତ୍ୟକୁ ତ୍ୟାଗ କରିବାକୁ ହୁଏ। ଅର୍ଥାତ୍ ସତ୍ୟ ବା ଧର୍ମ ସେତେବେଳେ ନିଜର ବଳିଦାନ ପାଇଁ ରେଡ଼ି ଥାଏ, ପ୍ରସ୍ତୁତ ହୋଇଯାଇଥାଏ। ଯେତେବେଳେ ଜୀବ ବଳିଦାନ ପାଇଁ ପ୍ରସ୍ତୁତ ହୋଇଥାଏ, ଅହଙ୍କାର ରହିତ ବଳିଦାନ ହେବ। ବଳିଦାନ କାହାର ହେବ? ସତ୍ୟକୁ ତ ବଳି ଦେଇ ହେଇପାରିବନି। ତେଣୁ ବାସ୍ତବିକ ଅହଙ୍କାର ରହି ବଳିଦାନ ହେବ। ତେଣୁ ସେହିପରି ଭାବରେ ଦକ୍ଷଙ୍କର ବଳିଦାନ ହେଲା, ଅଲ୍ଟିମେଟଲି ପରିବର୍ତ୍ତନ ହେଲା ଠିକ୍ ସେହିପରି। ତେଣୁ ସେହିପରି ଅବସ୍ଥାରେ କ'ଣ ହେବ ନା 14 ଭୁବନ ସୃଷ୍ଟି ହେବ, 14 ଖଣ୍ଡ। କାହିଁକି ନା ଅଣ୍ଡରଷ୍ଟାଣ୍ଡିଂ ପାଇଁ। ସେଇଟା ଦର୍ଶନ, ସୁଦର୍ଶନ, ଅର୍ଥାତ୍ ସୁଦର୍ଶନ ଚକ୍ରରେ କାଟିକିରି 14 ବ୍ରହ୍ମାଣ୍ଡ କରିଦେଲେ। 14 ଖଣ୍ଡ ହେଇଗଲା ଦେବୀଙ୍କର ଶରୀର। ଅର୍ଥାତ୍ ପ୍ରକୃତିକୁ 14 ଖଣ୍ଡରେ ବିଭାଜନ କରିଦେଲେ। ସେ 14 ଖଣ୍ଡରେ ବିଭାଜନ କରିବାର ଅର୍ଥାତ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ତାର ବୁଝାମଣା ପାଇଁ, ତାକୁ ଜାଣିବା ପାଇଁ। ତେଣୁ ଏଇ ସାଧକର ସହଜ ଭାବେ ତାକୁ ବୁଝାମଣା ନିମନ୍ତେ ସେ ଖଣ୍ଡ ଖଣ୍ଡ କରିଦେଲେ। ତେଣୁ ଯେତେବେଳେ ସାଧନା ମାର୍ଗରେ ତାହା ସୁଗମ ହେବ। ନିମ୍ନରେ ରହିଲା 7, ନାଭିରୁ ଉପରକୁ ରହିଲା 7। ଏହିପରି ଭାବରେ ଶରୀରକୁ 14 ଖଣ୍ଡ କରିଦେଲେ। ଶରୀରକୁ 14 ଖଣ୍ଡ କରିବାର ଅର୍ଥ ବ୍ରହ୍ମାଣ୍ଡକୁ 14 ବ୍ରହ୍ମାଣ୍ଡରେ ପରିଣତ କରିଦେବା, ଅର୍ଥାତ୍ ବ୍ରହ୍ମାଣ୍ଡୀୟ ସୂତ୍ରରେ ସାଧନା କରିବା। ବ୍ରହ୍ମାଣ୍ଡ ଏକ ହେଲେ ମଧ୍ୟ ତାକୁ ଖଣ୍ଡ ଖଣ୍ଡ କରିଦେଲେ। ତେଣୁ ତାକୁ ଅଣ୍ଡରଷ୍ଟାଣ୍ଡିଂ, ତାର ବୁଝାମଣା ନିମନ୍ତେ ସୁଗମ ହେବ, ସାଧନା ନିମନ୍ତେ ସୁଗମ ହେବ। ଅର୍ଥାତ୍ ନିମ୍ନରୁ ଉର୍ଦ୍ଧ୍ୱକୁ ଗତି କେମିତି କରିବା, ତାକୁ ଅଣ୍ଡରଷ୍ଟାଣ୍ଡିଂକି ଆଣିବାକୁ ପଡ଼ିବ। ତେବେ କ୍ରିୟା ଯୋଗରେ ସବୁ ରହିଛି। ସପ୍ତ ପାତାଳ ରହିଛି, ସପ୍ତ ସ୍ୱର୍ଗ ରହିଛି। ନାଭିରୁ ତଳକୁ ସପ୍ତ ପାତାଳ, ନାଭିରୁ ଉପରକୁ ସପ୍ତ ସ୍ୱର୍ଗ। ସେଥିପାଇଁ ଗାୟତ୍ରୀ ମନ୍ତ୍ରରେ ମଧ୍ୟ ଏସବୁ ଜିନିଷର ବର୍ଣ୍ଣନା କରାଯାଇଛି ସାଧକମାନଙ୍କର ସୁଗମତା ପାଇଁ।